ସାହିତ୍ୟିକର ସ୍ୱାଧୀନତା ରହିବା ଉଚିତ, କିନ୍ତୁ ସେ ସ୍ୱାଧୀନତା ସ୍ୱଚ୍ଛାସେବୀ ପାଲଟିବା ବିପଜ୍ଜନକ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଖିଆଳି ଭିତରୁ ଜନ୍ମ ନେଇଥିବା ପ୍ରଜନ୍ମ ଆପଣମାନଙ୍କର ପ୍ରିୟ ହୋଇସାରିଛି। ଟିକିଏ ବିଳମ୍ବରେ ପ୍ରଜନ୍ମ ପୋଷ୍ଟ ହେବା ଦେଖିଲେ ଆପଣମାନଙ୍କର ମେସେଜ ଏବଂ ଫୋନ କଲ୍ ଏହାର ପ୍ରମାଣ। ତେବେ ଦର୍ଶକ ବନ୍ଧୁ, ପ୍ରଜନ୍ମ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତୁ ତାହେଲେ ଆଜିର ପ୍ରଜନ୍ମ ପୃଷ୍ଠକୁ ଯିବା। ଆଜିର ପ୍ରଜନ୍ମରେ ଅଛନ୍ତି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ଆଲୋଚନା କରିଛନ୍ତି ଦେଶିଆ ଢଗ ବିଷୟରେ ଆଜିର ପ୍ରବନ୍ଧ ପୃଷ୍ଠରେ। ପ୍ରବନ୍ଧ ଦେଶୀୟ ଢଗର ଭାବ ଐଶ୍ୱର୍ଯ୍ୟ ଏକ ମୂଲ୍ୟହୀନ। ପ୍ରାବନ୍ଧିକା ଡକ୍ଟର ରୁଦ୍ରାଣୀ ମହାନ୍ତି। ଦେଶୀୟ ଢଗର ଭାବ ଐଶ୍ୱର୍ଯ୍ୟ ଏକ ମୂଲ୍ୟହୀନ। ଓଡ଼ିଶାର ଦକ୍ଷିଣାଂଶରେ ଅବସ୍ଥିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାବନ ପ୍ରକାର ଆଦିବାସୀ ପ୍ରାକ୍ ଐତିହାସିକ କାଳରୁ ବସତି ସ୍ଥାପନ କରିବା ସଙ୍ଗେ ସଙ୍ଗେ ନିଜକୁ ମୂଳ ଅଧିବାସୀ ବା ଦେଶିଆ ଲୋକ ଏବଂ ବହିରାଗତ ଜନସମୂହକୁ ଗଡିଆ ଲୋକ ଭାବରେ ଚିହ୍ନିତ କରନ୍ତି। ଦେଶିଆର ଆଭିଧାନିକ ଅର୍ଥ ହେଉଛି ଆଞ୍ଚଳିକ, ପ୍ରାକୃତିକ, ମୌଳିକ ଓ ଦେଶୀୟ। ଏହି ଅଞ୍ଚଳରେ ବ୍ୟବହୃତ ଦେଶିଆ ବୋଲି ଜୀବନ ଜୀବିକା କ୍ଷେତ୍ରରେ ଭାବ ବିନିମୟର ମୁଖ୍ୟ ମାଧ୍ୟମ ହୋଇଛି। ଏହା ଏକ ସର୍ବଜନବୋଧ, ସର୍ବଜନାଦୃତ ଏବଂ ସର୍ବମାନ୍ୟ ସଂଯୋଜକ ଭାଷା। ଏହି ଭାଷାରେ ଆଦିବାସୀମାନଙ୍କ ମଧ୍ୟରେ ରାଶି ରାଶି ଗୀତ କାଥାନୀ ବାକ୍ନା ବାକେଣୀ ଏବଂ ଢଗ ପ୍ରଚଳିତ। ଢଗ ଏକ ବଳିଷ୍ଠ ଏବଂ ସମୃଦ୍ଧ ସମ୍ପଦ। ଏହା ସେମାନଙ୍କର ଚଳନୀର ଏକ ଅନ୍ତରଙ୍ଗ ଅଭିବ୍ୟକ୍ତି। ଦେଶିଆ ଢଗର ବିଷୟ ପରିଧି ଡଙ୍ଗରରୁ ଡୁମା ପର୍ଯ୍ୟନ୍ତ ପ୍ରଲମ୍ବିତ। ଅରଣ୍ୟ ଆଶ୍ରିତ ଆଦିବାସୀର ଅଭାବ ଅନଟନ ଦାରିଦ୍ର୍ୟ ଚିର ସହସର, ତେଣୁ ସେହି ଦାରିଦ୍ର୍ୟ ଭିତରେ ତାର ଅନୁଭବ ତୁଣ୍ଡ ଫାଡ଼ିଲେ କଲିଜା ଦିଶେ, ଅର୍ଥାତ୍ ତୁଣ୍ଡ ଫାଡ଼ିଦେଲେ ଆଁ କଲେ କଲିଜା ଦିଶେ ଖୋର ଦାରିଦ୍ର୍ୟ। ପୁଣି ତା ଭିତରେ ତାର ଅନୁଭବ ରକତେଲେ ଅକତ ନାହିଁ, ଅକତେଲେ ରକତ ନାହିଁ, ଅର୍ଥାତ୍ ଏପଟୁ ଟାଣିଲେ ସେପଟ ନାହିଁ, ସେପଟୁ ଟାଣିଲେ ଏପଟୁ ନାହିଁ, ଚାରିଦିଗରୁ ନିଅଣ୍ଟ। ତଥାପି ଗୋଷ୍ଠୀବଦ୍ଧ ଜୀବନଯାପନ କରିବା ଜନଜାତି ସଂସ୍କୃତିର ଏବଂ ଜୀବନ ଚଳନୀର ଏକ ବିଶେଷ ବିଭବ। ତେଣୁ ସଲ ମହୁଲି ଏବଂ ଲଣ୍ଡାରେ ନିଶାଗ୍ରସ୍ତ ହେଲେ ମଧ୍ୟ ମଦ ମାଂସ ଖାଇ ସେମାନେ ଯେମିତି ମିଶିଯାନ୍ତି, ସେହିଭଳି ମଧ୍ୟ ସେମାନେ ଜୀବନ କାଟିବାରେ ଆନନ୍ଦ ଲାଭ କରନ୍ତି। ମାଂସେ ମାରାମାରି ମଦେ ମିଶିବା, ମଦେ ମାରାମାରି ମାଂସେ ମିଶିବା ତାଙ୍କର ଗୋଷ୍ଠୀଗତ ଜୀବନଯାପନ ଭିତରେ। ତଥାପି ସେମାନେ ଯୋଉ ଖର୍ଚ୍ଚ କରି ଦିଅନ୍ତି ଏହି ନିଶା ପାଣିରେ ତାଙ୍କର ଧନ ସମ୍ପତ୍ତିକୁ, ସେଇଥିପାଇଁ ମଧ୍ୟ ଢଗରେ କହନ୍ତି ଦେଶିଆର ଧନ ମତକେ ବ୍ରାହ୍ମଣର ଧନ ବାଦକେ। ବ୍ରାହ୍ମଣ ଲୋକର ଧନ ବାଦ ବିବାଦ ମାଲି ମକଦ୍ଦମାରେ ଖର୍ଚ୍ଚ ହେଇଗଲା ପରି ଦେଶିଆ ଲୋକର ଧନ ମଧ୍ୟ କେବଳ ଏହି ନିଶାରେ ନିଶା ପାଣିରେ ଖର୍ଚ୍ଚ ହେଇଯାଏ। କନ୍ୟା ସନ୍ତାନ ଜନ୍ମ ଆଦିବାସୀ ପରିବାରରେ ଅତ୍ୟନ୍ତ ଆନନ୍ଦଦାୟକ ବିଷୟ। କନ୍ୟାର ଶାଶୁଘର ଯିବା ସମ୍ପର୍କରେ ଢଗ ଥାଏ, ଉତ୍ଲା କ୍ଷୀର ଚୁନିକେଲା ବଡ଼ଲା ଛେଲି କଣ୍ଡା କେଲା ବଡ଼ଲା ଝି ଚୁନିକେଲା, ଅର୍ଥାତ୍ ଉତରୁଥିବା କ୍ଷୀର ଯେମିତି ଚୁଲିକୁ ଲାଭ, ବଡ଼ ହେଇଥିବା ଛେଳି ଯେମିତି ଖଣ୍ଡାଧାରକୁ ଲାଭ, ସେମିତି ଘରଯୋଗ୍ୟା ଝିଅ ଶାଶୁଘର ଏବଂ ଜମିକୁ ଲାଭ। ସଂସାର ଗଢିବା ପାଇଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବୁଝାମଣା ଓ ସ୍ନେହପ୍ରିୟ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶିଆ ଲୋକଟିଏ ବିଶ୍ୱାସ କରେ ମାଇଜି ଚତୁର ଅଣ୍ଡ୍ରା କାବା ଫୁଲାଲିଆ ଗୁଡ ପାଗା ପାଗା। ପରିବାର ଭିତରେ ଯଦି ବୁଦ୍ଧିମତୀ ସ୍ତ୍ରୀ ଏବଂ ବୋକା ସ୍ୱାମୀ ହୋଇଥାନ୍ତି ତାହେଲେ ଲିଆ ବା ଖଇ ଓ ଗୁଡ ପରି ଉଖୁଡା ପରି ମିଠା ଆଉ ମଧୁର ସାଂସାରିକ ଜୀବନ ହୋଇଥାଏ। ଆଦିବାସୀ ସମ୍ପ୍ରଦାୟରେ
ସାମାଜିକ ଚଳଣିରେ ବହୁ ଅନୁଭବ ସିଦ୍ଧ ଢକ୍ ମଧ୍ୟ ପ୍ରଚଳିତ, ଯଥା ଫୁଲ ଭିତରେ ମଲି, ମାଛ ଭିତରେ ଫଲି, ମାଇଚି ଭିତରେ ସାଲି। ଅର୍ଥାତ୍ ଫୁଲ ଭିତରେ ଯେମିତି ମଲି ଫୁଲ ଏବଂ ମାଛ ଭିତରେ ଯେମିତି ସ୍ୱାଦିଷ୍ଟ ଫଳି ମାଛ, ଠିକ ସେମିତି ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ଭିତରେ ଶାଢୀ ସମ୍ପର୍କ ସବୁଠୁ ବେଶି ମିଠା। ସେ ପୁଣି ସମାଜର ଘଟୁଥିବା ବିଭିନ୍ନ ଘଟଣାର ବାସ୍ତବ ଅନୁଭୂତିକୁ ମଧ୍ୟ ଢଗରେ ମେଲି ଦେଇଥାଏ। ଖୈରି ମେସ୍ରା ମନୁଜ ପାଣ୍ଡ୍ରି ମେଘର ପାନି ଚାଟ୍ରି ମାଇଚି କୋଷା ନାଇ କଷି ବର୍ଷା, ଅର୍ଥାତ୍ ତମ୍ବା ରଙ୍ଗର ନିଶୁଆ ପୁରୁଷ ମେଘର ପାଣି ଏବଂ ସ୍ୱାମୀ ପରିତ୍ୟକ୍ତା ବା ସ୍ୱାମୀକୁ ଛାଡି ଆସିଥିବା ମାଇଚି ଅର୍ଥାତ୍ ସ୍ତ୍ରୀ ଲୋକ ମୁଣ୍ଡର ଖୋସା ଓ ବେଶଭୂଷାକୁ ଆଦୌ ବିଶ୍ୱାସ ନାହିଁ। ଅଥଚ ସେହି ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଯିଏକି ଚାଟ୍ରି ମାଇଚି ବାପେର ବୈରି, ସେ ବାପର ଶତ୍ରୁ ବି ପାଲଟି ଯାଏ। କୁଳ ବ୍ୟବସାୟକୁ ମଧ୍ୟ ସେ ଦେଶିଆ ଢଗରେ ବହୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମାଳି ଘରର ଛେଲି, କୁମ୍ଭାର ଘରର ଘୋଡ଼ା, ତନ୍ତୀ ଘରର ମାଙ୍କଡ଼, ଏ ତିନି ଐସେ ଘର ବୁଡ଼ା। ଯଦି ମାଳି ଘରେ ଛେଲି ରହିଲା, କୁମ୍ଭାର ଘରେ ଘୋଡ଼ା ରହିଲା, ତନ୍ତୀ ଘରେ ମାଙ୍କଡ଼ ରହିଲା, ତାହେଲେ ବୃତ୍ତି ବ୍ୟବସାୟ ଘର ସବୁ ବୁଡ଼ିଲା। ଏଇଭଳି ଭାବରେ ଦେଶିଆ ଲୋକର ଢଗରେ ସୁନ୍ଦର ସୁନ୍ଦର ଲୋକାନୁଭୂତି ବର୍ଣ୍ଣିତ ହୋଇ ରହିଛି। ତିକ୍ତ ମଧୁର ଅନୁଭବର ଐଶ୍ୱର୍ଯ୍ୟ ଢଗ ପରମ୍ପରାରେ ଆଦ୍ୟରୁ ଅଦ୍ୟାବଧି ସଞ୍ଜୀବିତ ହୋଇ ରହିଛି। ଆଦିବାସୀ ଲୋକ ଜୀବନର ପ୍ରାଣ ପ୍ରବାହରେ ଏହାର ସାମାଜିକ ତଥା ସାଂସ୍କୃତିକ ପ୍ରୟୋଜନୀୟତା ଚିର ଆକାଂକ୍ଷିତ। କବିତା ସଂକଳନର କବି ତଥା ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଆଜିର କବିତା ପୃଷ୍ଠାରେ ସ୍ୱରଚିତ କବିତା ଆବୃତ୍ତି କରାଇକି ଶୁଣାଇବେ। ଆସନ୍ତାକି ଶୁଣିବା କବିତା ନିଶିଧାଞ୍ଚଳ, କବି ଗୋଲକ ବିହାରୀ ଆଚାର୍ଯ୍ୟ। ନିଷିଦ୍ଧାଞ୍ଚଳ ଦ୍ୱିତୀୟ ଥର ଲକ୍ଡାଉନ ଘୋଷଣା ପରର କବିତା। ପବନରେ ସଞ୍ଚରି ଯାଉଛି ଅବିଶ୍ୱାସ, ନଈଧାରରେ ଶତ୍ରୁ, ଗାଁଟା ଯାକ ବସିଛନ୍ତି ପଦ୍ମାସନରେ, ଦିଅଙ୍କୁ ଦିଆଯାଉନି ପୁଷ୍ପ, ସବୁ ଯେମିତି ହୋଇଯିବୁ ରତ୍ନାକର ରୂପଲିମିକ। ନାହିଁ ଗାଡ଼ି ଘୋଡ଼ାର ଅସହ ଚିତ୍କାର ଡାକରା କି ଧୂଆଁଗୁଳି, ବିଜୟୀ ପକ୍ଷୀ ଏମତ୍ତ ଗର୍ବ, କୁକୁରଙ୍କ ଦ୍ୱିପ୍ରହର, ଚତୁଃପାର୍ଶ୍ୱରୁ ଶୁଭେ ନିରବତାର ଚିତ୍କାର, ନିରୀହ କାକୁସ୍ଥ ପରାଜୟର। ସାମ୍ନାରେ ଡାକ୍ତରଖାନାରେ ଶୋଇଥିବା ରୋଗୀର ରାତି, ବର୍ତ୍ତମାନ ବାତ୍ୟାର ସୂଚନା ଥିବା ସମୁଦ୍ରକୂଳର ଅପରାହ୍ନ, ଅନ୍ତରରେ ଦେହରେ କ୍ଷୀଣ ହେଉଥିବା ରକ୍ତର ଅଭିମାନ, ପରିଚିତ ଈଶ୍ୱରଙ୍କ ନିର୍ବଳ ମୂର୍ତ୍ତି ଆଡ଼େ ଯୋଡ଼ ହସ୍ତ ସମସ୍ତେ, ଦୁଃଖର ବାହାନା ବି ନ କରି ହଠାତ୍ ପ୍ରିୟତମା ଚାଲିଯିବା ପରର ଯନ୍ତ୍ରଣା ଛାତିରେ, ବିଷର ଜଳା ବଢ଼ିବା ପରେ ବଞ୍ଚିବା ଆକୁତି ସାରା ହୃଦୟରେ, ଅନେକ ଦ୍ୱନ୍ଦ ଅନେକ ସଂଘାତ ଏବେର ନିଷିଧାଞ୍ଚଳରେ, ଏବେର ନିଷିଧାଞ୍ଚଳରେ। ଆଜିର କଳ୍ପ ପୃଷ୍ଠାରେ ଅଛନ୍ତି ଭବାନୀପାଟଣା ନିବାସୀ ଲିପ୍ସା ପଟେଲ। ଆସନ୍ତୁ ତାଙ୍କଠାରୁ ଶୁଣିବା କଳ୍ପ ଲକ୍ଡାଉନ, ଗାୟିକା ଲିପ୍ସା ପଟେଲ। ନମସ୍କାର, ମୁଁ ଲିପ୍ସା ପଟେଲ ଭବାନୀପାଟଣାରୁ। ମୋ ଗଳ୍ପର ଶୀର୍ଷକ ଲକ୍ଡାଉନ। କରୋନା ବିଶ୍ୱ ମହାମାରୀ ସମସ୍ତଙ୍କ କବଳରେ ଅନେକ ପ୍ରାଣକୁ ଆତଙ୍କିତ କରିଛି। ଟିଭି ସାମ୍ନାରେ ନ୍ୟୁଜ ଓ କରୋନା ସମ୍ପର୍କିତ ଖବର ଜାଣିବା ପାଇଁ ବସିଛନ୍ତି ଜେଜେମା ଓ ରାହୁଲ। ମୃତ୍ୟୁ ସଂଖ୍ୟା ବଢୁଛି। ଲକ୍ଡାଉନ ଅବଧି ଆସୁଛି ସରକାରୀ ସହାୟତା ଓ ସତର୍କତାର ବାର୍ତ୍ତା। ଡରି ଡରି ରାହୁଲ ପଚାରୁଛି, ଜେଜେମା ଆଉ କେତେଦିନ ଏମିତି ଘରେ ବନ୍ଦ ରହିବା? ମୁଁ କେବେଠୁ ମୋ ସାଙ୍ଗମାନଙ୍କ ସହ ଖେଳିନି, ସବୁବେଳେ ମମି କହୁଛନ୍ତି
ହାତ ଧୁଅ, ସଫା ରୁହ, ଏଇଟା କର, ସେଇଟା କର, ଉଫ୍, ମୁଁ ବିରକ୍ତ ହୋଇଗଲି। ଜେଜେମା ତା ମୁଣ୍ଡ ଆଉସି କହୁଛନ୍ତି, ସମୟ ବଦଳେ, ଏଇ ଯେଉଁ ବିକଟ ପରିସ୍ଥିତି ଆସିଛି ଏହା ମଧ୍ୟ ଶୀଘ୍ର ବଦଳି ଯିବରେ ରହୁ, ଚିନ୍ତା କରନା। ରାହୁଲ ଜେଜେମା ମୁହଁକୁ ଚାହିଁ ଚଟାପଟ ଉତ୍ତର ଦେଉଛି, ହଁ ଜେଜେମା ସମୟ ବଦଳେ, ଦେଖୁନ ଯେଉଁ ମମି ମୋତେ ଟିଭି ଓ ମୋବାଇଲ ଦେଖିବାକୁ ମନା କରୁଥିଲେ ସେଇ ମମି ଏବେ ମୋ ହାତରେ ମୋବାଇଲ ଓ ଟିଭିର ରିମୋଟ ବଢ଼େଇ ଦେଉଛନ୍ତି। ଦୁହେଁ ଖୁବ୍ ଜୋରରେ ହସିଲେ। ରାହୁଲର ମମି ରୋଷେଇ ଘରୁ କଣେଇ କଣେଇ ଦେଖୁଥିଲେ। ଜେଜେମା କହିଲେ, ଏଇ ଲକଡାଉନ ଠିକ ଅଛି ନା ରାହୁଲ, ଘରୁ ପାଠପଢ଼ା ହେଇପାରୁଛି, ଟିଭି ଦେଖା, ତୋ ବାପା ମମି ମଧ୍ୟ ଅଫିସ ଯାଉନାହାନ୍ତି, ଆଉ ତୋ ମମି କେତେ ସୁନ୍ଦର ସୁନ୍ଦର ଖାଇବା ବି ବନେଇ ଦେଉଛି, ଘରୁ କାମ ଓ ପାଠପଢ଼ା ଠିକ ସମୟରେ ମଧ୍ୟ ଚାଲିଛି। ଏମାନଙ୍କ କଥା ଶୁଣି ଜେଜେବାପା ରାହୁଲଙ୍କୁ ପାଖକୁ ଡାକି କୋଳରେ ବସେଇଲେ, ଟିକେ ଗେହ୍ଲା କଲେ, ହଁ ରାହୁଲ ମୁଁ ମଧ୍ୟ ଲକଡାଉନ ପାଇଁ ଖୁସି, ଦେଖ ସମସ୍ତେ ଏକାଠି ସମୟ ବିତାଉଛେ ନା। ରାହୁଲ ଉତ୍କଣ୍ଠାର ସହ ପ୍ରଶ୍ନ କଲା, ତୁମର ଖୁସିର କାରଣ କ'ଣ ଜେଜେବାପା? ତା ମୁହଁରେ ହାତ ତିଆରି ମାସ୍କଟିଏ ପିନ୍ଧେଇ ଦେଇ ଜେଜେବାପା କହିଲେ, ଯା ଏଇ ଯେଉଁ ଆର ମାସ୍କଟା ଅଛି ନେଇ ତୋ ଜେଜେମା ମୁହଁରେ ଲଗେଇ ଦେଲା। ରାହୁଲ ଆଗ୍ରହର ସହିତ ଜେଜେମା ମୁହଁରେ ହାତ ତିଆରି ମାସ୍କଟା ଲଗେଇଦେଲା। ଜେଜେବାପା ତା କାନ ପାଖରେ ଧୀରେ ଧୀରେ କହିଲେ, ଏଇ ଯେଉଁ ମାସ୍କଟା ତୋ ଜେଜେମା ମୁହଁରେ ଲଗେଇଦେଲୁ, ତୁ କେତେ ବଡ଼ କାମଟା କଲୁ ଜାଣିଛୁ? ରାହୁଲ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଜେଜେବାପା କହିଲେ, କେତେ ବର୍ଷରୁ ଯେଉଁ କାମ ମୁଁ କି ତୋ ବାପା କରିନଥିଲୁ ସେ କାମ ତୁ କରିଦେଲୁ ରେ ରାହୁଲ। ରାହୁଲ ପୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କି କାମ, କ'ଣ ପାଇଁ ମୋତେ ସାବାସି ଦେଉଛ? ଜେଜେବାପା କହିଲେ, ଏତେ ବର୍ଷରୁ କେହି ତୋ ଜେଜେମାର ମୁହଁ ବନ୍ଦ କରିପାରିନଥିଲେ, କିନ୍ତୁ ତୁ ତାଙ୍କ ମୁହଁ ବନ୍ଦ କରିଦେଲୁ, ସମୟ ବଦଳୁଛି। ଜେଜେବାପାଙ୍କ କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିଲେ, କିନ୍ତୁ ଜେଜେମା ଦାନ୍ତ କଡ଼ମଡ଼ କରି ଜେଜେବାପାଙ୍କୁ ଅନେଇ ରହିଥିଲେ। ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ଏଇଠି ରଖୁଛୁ। ଆମକୁ ମତାମତ ଦେବାକୁ ଭୁଲିବେ ନାହିଁ। ଆମକୁ ମତାମତ ଦେବାକୁ ନମ୍ବରଟି ହେଲା 9338177391। ଆଉ ଏହି ସଂଖ୍ୟାଟିକୁ ଫେସବୁକ୍ରେ ସେୟାର କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ ଆଜିର ସଂଖ୍ୟାରୁ। ନମସ୍କାର।